କଥା ତୁମେ ଆଉ ଥରେ କୁହ। ମୋ ଭାଇ ଜଟାଇ ତଥାଇ ଦଣ୍ଡ କବନ ଯୁଦ୍ଧ କଲା କାହିଁକି ସେଇ ରାକ୍ଷସ ସହିତ ଜାଣେ ବହୁ କାଳୁ ନଥିଲି ମୁଖ୍ୟ ହେ କପିବୀର ମାନେ କୁହ ମତେ ସନ୍ଦେହ हम पढ़े लौली ହେ पढ़े लौली ये କେଉଁ ଦେଶେ ଘର ତୁମେ କାହାର ସନ୍ତାନ ये पक्षीकुल राज ହେ ପକ୍ଷୀକୁଳ ରାଜ କହିବୁ ଆମେ ସମସ୍ତ ଭାରତ କହିବୁ ଆମେ ସମସ୍ତ ଭାରତ ଆମର ଏ ପକ୍ଷୀକୁଳ ରାଜ ହେ ପକ୍ଷୀକୁଳ ରାଜ ବହୁ କଷ୍ଟେ ଆମ୍ଭେ ରଖିଛୁ ବହୁ କଷ୍ଟେ ଆମ୍ଭେ ରଖିଛୁ କହୁ ଅଛି ମୁଁ ତାହାଙ୍କ ଭୂତ ହଉ ଅଛି ମୁଇଁ ତାହାଙ୍କ ଦୋକାନ କିଷ୍କିନ୍ଧା ନଗରରେ ରାଜା ହୋଇଥିଲେ ବାଳି ସକଳ ବାନର ଠାକୁ ତାଙ୍କ ଆଜ୍ଞା ପାଇ